ଏଇ ବହିଗୁଡ଼ିକ ଆମର ଦସ୍ତଖତି ବହି, ଯେଉଁଥିରେ ଯାତ୍ରୀ ପ୍ରଥମେ ଆସନ୍ତି ସେମାନଙ୍କର ନାଁ ଗାଁ ଲେଖାଯାଏ ଏବଂ ପ୍ରତ୍ୟେକ ଜିଲ୍ଲାର ଯାତ୍ରୀ ଯେଉଁଦିନ ଯାହା ଆସିଲେ ଲେଖା ହେଇ ବହି ସରିଲା ପର୍ଯ୍ୟନ୍ତ ଲେଖାଯାଏ। ତାପରେ ଏଥିରୁ କପି କରାଇ ୱାରିଜା କରାଯାଏ, ଯାହାକି ତାକୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା କରି ଆମର ସବୁ ଅନ୍ୟ ଇଏରେ ରଖାଯାଇଛି। ଏଗୁଡ଼ାକ ସବୁ ହେଲା ୱାରିଜା ବହି। ଏମିତି ମାନେ ପ୍ରଥମେ କ'ଣ ହୁଏ, ଜିଲ୍ଲା ଲେଖା ହୁଏ, ପରଗଣା ଲେଖା ହୁଏ, ତା'ପରେ ଥାନା, ପୋଷ୍ଟ, ଡାକଖାନା, ତା'ପରେ ଗାଁ ଲେଖା ସରିଲା ପରେ ତାଙ୍କର ଜେଜେବାପା, ତା'ପରେ ତାଙ୍କ ବାପା, ତା'ପରେ ନିଜର ଯଜମାନ ସାଙ୍ଗରେ କିଏ ଆସି ନିଜେ ତାଙ୍କ ଦସ୍ତଖତ ଟାଇଟ୍ ରହିଲା ସାଇନ୍ଟା। ସେଇଭଳିଆ କେତେଜଣ ମଧ୍ୟ ଟିପଚିହ୍ନ ମଧ୍ୟ ଦିଅନ୍ତି, ମାନେ ଖାତା ଉପରେ ତାଙ୍କ ଟିପଚିହ୍ନ ନିଶାନୀ ରହିଲା, ଟିପଚିହ୍ନ ସାଇଡ଼୍ ରହିଲା, ଏଠି ସାଇନ୍ ଗୁଡ଼ା ରହିଲା, ଏପଟେ ଟିପଚିହ୍ନ ରହିଲା, ଏପଟେ ତାରିଖ ରହିଲା। ଏଇଟା ପୁଣି ଆମ ଅନ୍ୟ ରେଜିଷ୍ଟରକୁ ନେଇଯାଉ। ପୁଣି ଆଉ ଗୋଟେ ସେମିତି ଉଦାହରଣ ଦେଉଛି, ଭୂପେନ୍ଦ୍ର ମିଶ୍ର ଗୁମାସ୍ତାନୀରେ ବାଟ ଗୁମାସ୍ତା ଅଛନ୍ତି, ଯେଉଁମାନେ ସେଠୁ ଆଣନ୍ତି ଟ୍ରାଡ଼ିସନାଲ ତାଙ୍କର ବାପଦାଦାଙ୍କ ଅମଳରୁ, ସେମାନେ ବି ଶହ ଶହ ବର୍ଷ ଧରିକିରି ସେମାନେ ବି ଯଜମାନଙ୍କୁ ନେଇକି ଆସନ୍ତି ଆମ ପାଖରେ, ତାଙ୍କୁ ରଖନ୍ତି, ଦର୍ଶନ ପୂଜା କରାନ୍ତି, ଭୋଗ ପୂଜା ଖାଇବାକୁ ଦିଅନ୍ତି, ସବୁ ବ୍ୟବସ୍ଥା କରନ୍ତି। ଭାରତବର୍ଷର ମଧ୍ୟରେ ଚାରି ଗୋଟି ଧାମ ଅଛି, ଚାରି ଦିଗରେ ଚାରୋଟି ଧାମ, ଏଇଠି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବିଧାନ ଅଛି, ଏଠି ମହାପ୍ରଭୁ ଭୋଜନ କରନ୍ତି। ମୁଁ ଗୁରୁ ଷ୍ଟେଟ୍ର ଗୁମାସ୍ତା, ଦେଶୁଆରୀ ଗୁମାସ୍ତା। ମୁଁ ବିଶେଷ କରି ଦୁମକା ସାନ୍ତାଳ ପ୍ରଗଣା ଯାଏ। ତା ପୂର୍ବରୁ ମୋର ପୂର୍ବ ବଂଶଧର ବାପା, ଜେଜେବାପା ଆଉ ତାଙ୍କ ବାପା ମଧ୍ୟ ଯାଉଥିଲେ। ବର୍ତ୍ତମାନ ସେ ଦୁମକା ସାନ୍ତାଳ ପ୍ରଗଣା ଛଅ ଜିଲ୍ଲା ହୋଇଯାଇଛି, କିନ୍ତୁ ସେହି ଛଅ ଜିଲ୍ଲା ଭିତରେ ଆମେ ବୁଲୁ, ଆଉ ସେ ଛଅ ଜିଲ୍ଲାର ପ୍ରତ୍ୟେକ ଗ୍ରାମର ଲୋକମାନେ ଆମମାନଙ୍କୁ ଜାଣନ୍ତି, ଆମେ ମଧ୍ୟ ସେମାନଙ୍କୁ ଜାଣୁ। ସେମାନେ ଆସିଲେ ଆମମାନଙ୍କୁ ଖବର କରନ୍ତି, ଆମେ ସେମାନଙ୍କର ବ୍ୟବସ୍ଥା ଏଠାରେ ପୁରୀରେ ସମସ୍ତ ବ୍ୟବସ୍ଥା, ଦର୍ଶନ ପ୍ରସାଦର ବ୍ୟବସ୍ଥା କରୁ। ସେମାନେ ଆମକୁ ତୀର୍ଥର ଗୁରୁ ଭାବେ ମାନନ୍ତି। ରେଫରେନ୍ସ ଦିଆଗଲା ଏଇ ବହିର ନମ୍ବରଟା, ଦସ୍ତଖତ ବହିଟା, ଜିଲ୍ଲା ଦରଭଙ୍ଗା, ପରଗନା ହାବି, 1461 ନମ୍ବର ବହି, ପୁରୁଣା 1461 ନମ୍ବର ବହି ଆମର ଯେଉଁଠି ଅଛି ସେଠି ରେକର୍ଡ ଅଛି। ବହିରେ ପୃଷ୍ଠା 168 ପୃଷ୍ଠାରେ, ଗାଁ ହେଲା ଦେବରାମ, ତାର ବାପ ନାଁ ହେଲା କୁଶେଶ୍ୱର ଠାକୁର କେ ବେଟା, ରାମଦେବ ଠାକୁର ସଙ୍ଗେ ବେଟା ଶ୍ରୀନାଥ ଠାକୁର, ଜାତର ମୈତ୍ରୀ ବ୍ରାହ୍ମଣ। ଏଇଭଳିଆ ଦେବରାମର ଆଉ ଜଣେ ଆସିଥିଲେ, ଇଏ ଆସିଥିଲେ 1971 ମସିହାରେ, 31/10/1971 ମସିହାରେ ଆସିଥିଲେ। ତାଙ୍କ ପରେ ଆଉ ଜଣେ ଆସିଛନ୍ତି 92 ମସିହାରେ, ଆଉ ଜଣେ ମଧ୍ୟ 92 ମସିହାରେ ଆସିଛନ୍ତି ଦେବରାମ ଗାଁର। ବହି ନମ୍ବର 1842, ପୃଷ୍ଠା ନମ୍ବର 32 ତାଙ୍କ ଦସ୍ତଖତ ଅଛି, ରେଫରେନ୍ସ ଦିଆଗଲା। ମନେକର ସେ ଲୋକ ଯଦି ଆସିକି ରେକର୍ଡ ଚାହିଁବ ଦେବରାମ ଗାଁର, ମୋ ବାପ କେବେ ଆସିଥିଲେ, ତାଙ୍କ ସାଇନ୍ଟା ଏଇ ବହିରେ ଅଛି, ସାଇନ୍ ବହି ଏଇଟା କୁହାଯାଏ, ଏଇଟା ହେଲା ୱାର୍ଜିଆ ବହି। ଏମିତି ଆମର ପ୍ରାୟ 2000 ପାଖାପାଖି ବହି, ଦସ୍ତଖତ ବହି, ସାଇନ୍ ବହି 2000 ହେବ, ପ୍ରାୟ 3000 ଖଣ୍ଡେ ବହି ହେବ, ଏଇଭଳିଆ ମାନେ ୱାର୍ଜିଆ ବହି କୁହାଯାଏ, ସେ ୱାର୍ଜିଆ ବହି ମଧ୍ୟ ଆମେ ରଖୁଛୁ।
ବର୍ତ୍ତମାନ ଆମର ଯେଉଁ ରେକର୍ଡ଼ ଗୁଡ଼ାକ ଅଛି ମାନେ ପୁରୁଣା ରେକର୍ଡ଼ ସବୁ ଲୋକମାନଙ୍କର ସାଇନ୍ ହଉ ସନନ୍ଦ ହଉ ବହୁତ ବହୁତ ଅଛି ଆଉ ସେଗୁଡ଼ା ବହୁତ କାମରେ ଆସେ ଏସବୁ ତ ପ୍ରିଜର୍ଭ କରି ନିଅନ୍ତି ତାକୁ ରଖନ୍ତି ସ୍ପେଶାଲି ପୁରୁଣା ସାଇନ୍ ଯେଉଁମାନେ ମାନେ ନିଜ ଜେଜେଙ୍କୁ ତାଙ୍କ ବାବାଙ୍କୁ ତାଙ୍କ ବାବାଙ୍କୁ ଦେଖିନାହାନ୍ତି ସେଇ ରେକର୍ଡ଼ ଗୁଡ଼ାକ ବହୁତ ଦରକାର ହୁଏ ତାଙ୍କ ମାନେ ସେ ସାଇନ୍ଟା ବହୁତ ସୁରକ୍ଷିତ ରଖନ୍ତି ସେମାନେ ଏମିତି ହୁଏ ଯେ ତାଙ୍କ ପାଖରେ ନଥାଏ କିନ୍ତୁ ଆମ ପାଖରେ ଥାଏ ସେ ଜେରକ୍ସଟା ନିଅନ୍ତି ଏଇଭଳିଆ ବହୁତ କରନ୍ତି ଆଉ ଗୋଟେ କୋର୍ଟ କାମରେ ମଧ୍ୟ ବହୁତ ନିଡ଼ି ହୁଏ ତାଙ୍କର ଏଇ ଫ୍ୟାମିଲିର ଏଇ ଲୋକ ଏଇ ଭାଇ ଏଇ ଦୁଇ ଜଣ ଭାଇ ଏଇ ତିନି ଜଣ ଭାଇ ଏମିତି ସବୁ ଏଇ ତାଙ୍କର ଝିଅ ଏଇ ସବୁ କୋର୍ଟରେ ପ୍ରୁଫ୍ କରିବା ପାଇଁ ବି ବହୁତ ଲୋକ ଆମର ପାଖକୁ ଆସନ୍ତି ହରିହର ବାବୁଙ୍କ ନାମରେ ବହୁତ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶ ଲୋକ ବିହାରର ମୁଖ୍ୟ ବିହାରର ପୁରା ପଣ୍ଡା ତାଙ୍କ ନାଁ ଧରିକି ଲୋକମାନେ ଆସନ୍ତି ଏଠି ଆଉ ସେବା ପୂଜା ପାଆନ୍ତି ଏଠି ଭଗବାନଙ୍କର ପ୍ରସାଦ ପାଆନ୍ତି ଦୁଇ ଥର ପ୍ରସାଦ କି ତିନିଥର ଚାହିଁଲେ ତିନିଥର ପ୍ରସାଦ ପାଆନ୍ତି ତାପରେ ଦାନ ଦକ୍ଷିଣା ନିଜ ଖୁସି ଅନୁସାରେ ଯାହା ତାଙ୍କ ସକ୍ଷମ ସେଠି ଦାନ ଦକ୍ଷିଣା କିଛି କରନ୍ତି ତାଙ୍କର ସେବା ପୂଜା ହୁଏ ଦର୍ଶନ କରନ୍ତି ଏଇଠି ରୁହନ୍ତି ଏଇ ସେବା ପାଆନ୍ତି ଏଇଠି ଏଇଟା ଟ୍ରାଡ଼ିସନ୍ ତାଙ୍କର।